ନମସ୍କାର, ଜୟ ଜଗନ୍ନାଥ। ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ମୁଁ ଗୋଟିଏ ନୂଆ ଚ୍ୟାନେଲ୍ କରିଛି, ଷ୍ଟାର ବ୍ଲଗ୍ସ। ଆପଣମାନେ ସପୋର୍ଟ କରନ୍ତୁ ଟିକେ, ନିଶ୍ଚୟ ଚ୍ୟାନେଲ୍ ଆଗକୁ ଯିବ। ତେବେ ମୋର ଆଜି କହିବାର ଗୋଟେ ଟପିକ୍, କିଛି ଦିନ ତଳେ ଓଡ଼ିଶାର କଟକ ବାରବାଟୀ ଷ୍ଟାଡ଼ିୟମରେ ହକି ୱାର୍ଲଡ଼ କପ୍ରେ ଗୋଟେ ପ୍ରୋଗ୍ରାମ୍ ଆୟୋଜନ କରାଯାଇଥିଲା। ସେ ପ୍ରୋଗ୍ରାମ୍ରେ ବଲିଉଡ଼ କଳାକାରମାନଙ୍କୁ ଡକାଯାଇଥିଲା, ଯେଉଁଥିରେ ସେମାନେ କୋଟି କୋଟି ଟଙ୍କା ଚାର୍ଜ କରିଥିଲେ, କୋଟି କୋଟି ଟଙ୍କା ନେଇଥିଲେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ସେଠି ଆମ ଓଡ଼ିଆ କଳାକାରମାନେ ବି ଥିଲେ, କିନ୍ତୁ ଓଡ଼ିଆ କଳାକାରମାନଙ୍କୁ ସେତିକି ଭ୍ୟାଲ୍ୟୁ ଦିଆ ଯାଇନଥିଲା, ଚାନ୍ସ ଦିଆଯାଇନଥିଲା। ଦୁଃଖ ଲାଗିଲା ମୋତେ ଯେ ନବୀନ ପଟ୍ଟନାୟକ ବଲିଉଡ଼ର କଳାକାରମାନଙ୍କୁ ଆଣିକି କୋଟି କୋଟି ଟଙ୍କା ଦେଲେ। ସେଥିରେ ମଧ୍ୟ ବଲିଉଡ଼ କଳାକାରମାନଙ୍କୁ ନାଁ କହିଦେଉଛି, ଦିଶା ପଟାନି, ଯିଏକି ବଲିଉଡ଼ ହିରୋଇନ୍, ସେ ତାଙ୍କ ଡ୍ୟାନ୍ସ ପାଇଁ ସେ ନେଇଛନ୍ତି 3.5 କୋଟି। ରଣବୀର କାପୁର ସିଂ, ସିଏ ବି ନେଇଛନ୍ତି 3.5 କୋଟି। ଆହୁରି ମଧ୍ୟ ଅନ୍ୟାନ୍ୟ ଯେଉଁ ଷ୍ଟାର୍ ମାନେ ଆସିଥିଲେ, ସେମାନେ ବି କୋଟି କୋଟି ଟଙ୍କା ନେଇଛନ୍ତି। କିନ୍ତୁ ଆମ ଦୁଃଖ ଲାଗେ, ଆମ ଓଡ଼ିଆ ଫିଲ୍ମ ସେତିକି ବଜେଟ୍ରେ ବନୁନାହିଁ ଯେତିକି ସେ ଡିମାଣ୍ଡ କରିଛନ୍ତି, ଯେତିକି ସେ ନେଇଛନ୍ତି। ଆମ ଓଡ଼ିଆ ଫିଲ୍ମ, ଗୋଟେ ଫିଲ୍ମ 1 କରୋଡ଼ ତଳକୁ ଫିଲ୍ମ ବନି ହେଇଯାଉଛି, କିନ୍ତୁ ସେମାନଙ୍କ ଚାର୍ଜ ଶୁଣିଲେ ମୁଣ୍ଡ ଖରାପ। ମୁଁ ଯେତେବେଳେ ଏଇ ନ୍ୟୁଜ୍ ଶୁଣିଲି ଯେ ଏତିକି ଟଙ୍କା ସେ ନେଇଛନ୍ତି, ମୋତେ ବହୁତ ଦୁଃଖ ଲାଗିଲା ଓଡ଼ିଆ ହିସାବରେ ଯେ ଆମ ଓଡ଼ିଆ କଳାକାର କାହିଁକି ଏମିତି, କାହିଁକି ଏମିତି ହତାଦର ହେଇଛନ୍ତି, କାହିଁକି, କ'ଣ ପାଇଁ? ସେଇ ପ୍ରୋଗ୍ରାମ୍ ଯଦି ଚେନ୍ନାଇ ରହିଥାନ୍ତା, ସେଇ ପ୍ରୋଗ୍ରାମ୍ ଯଦି ହାଇଦ୍ରାବାଦ ରହିଥାନ୍ତା, ସେଇ ପ୍ରୋଗ୍ରାମ୍ ଯଦି ବାଙ୍ଗଲୋର ରହିଥାନ୍ତା, ସେଠି କ'ଣ ବଲିଉଡ଼ କଳାକାରମାନେ ଆସିଥାନ୍ତେ, ଏଇଭଳି ଚାର୍ଜ ଟଙ୍କା ନେଇଥାନ୍ତେ ନା ସେମାନଙ୍କୁ ଚାନ୍ସ ଦିଆଯାଇଥାନ୍ତା? ସେମାନେ ସେଠି ସେଭଳିଆ କେବେ ହେଇନଥାନ୍ତା। ସେଠି କେବଳ ତାଙ୍କ ଷ୍ଟାର୍ମାନେ ହିଁ ପରଫର୍ମାନ୍ସ କରିଥାନ୍ତେ, କାହିଁକିନା ତାଙ୍କ ଷ୍ଟାର୍ମାନଙ୍କର ସେତିକି ଭ୍ୟାଲ୍ୟୁ ଅଛି। ସେମାନେ ତାଙ୍କର ଗୋଟେ ପହଚାନ ବନେଇଛନ୍ତି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ। ସେଥିପାଇଁ ସମସ୍ତେ ଜାଣିଛନ୍ତି, ଚିହ୍ନିଛନ୍ତି। ତେବେ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ନବୀନ ପଟ୍ଟନାୟକ ଆମ ଓଡ଼ିଆ କଳାକାରମାନଙ୍କୁ ସେତିକି ଭ୍ୟାଲ୍ୟୁ ଦେଲେନି। ସେମାନଙ୍କୁ ଡାକି, ତାଙ୍କ ଚେମ୍ବରକୁ ଡାକି ତାଙ୍କୁ ଅତିଥି ସେବା, ତାଙ୍କୁ ଗଳା ଲଗାଇବା, ବହୁତ ଦୁଃଖ ଲାଗେ ଏଇସବୁ କଥା ଦେଖିକି। ସେତିକି ଯଦି ଆମ ଓଡ଼ିଆ କଳାକାରମାନଙ୍କୁ ରେସପେକ୍ଟ ଦିଆଯାଆନ୍ତା, ବହୁତ ଭଲ ହୁଅନ୍ତା। ସେଥିପାଇଁ ଦାୟୀ ବି ଆମ ଓଡ଼ିଆମାନେ, କାହିଁକିନା ଆମେ ଓଡ଼ିଆ କଲଚର୍, ଓଡ଼ିଆ ଫିଲ୍ମକୁ ଆମେ ଦେଖୁନାହାନ୍ତି, ଦେଖିବା ଛାଡ଼ିଦେଲେଣି। କିନ୍ତୁ ଏବେ ସମୟ ଆସିଛି, ଓଡ଼ିଆ ଫିଲ୍ମ ଆଗକୁ ଯିବାର ସମୟ ଆସିଛି, ଆମେ ଆଗକୁ ନେଇକି ଯିବା। ଆମର ଏବେ ଫିଲ୍ମ ରିଲିଜ୍ ହେଉଛି ଦମନ, ୱାନ୍ ଇଣ୍ଡିଆ ଲେବୁଲ୍ର। ସେ ଫିଲ୍ମକୁ ଆମେ ସପୋର୍ଟ କରିବା ଆମେ ଯେ ଓଡ଼ିଆ ହିସାବରେ, କାହିଁକିନା ପୁରା ଭାରତବର୍ଷରେ ସେ ଫିଲ୍ମ ବର୍ତ୍ତମାନ ଦେଖିବେ ଲୋକ, ସପୋର୍ଟ କରୁଛନ୍ତି। ଆଗକୁ ମଧ୍ୟ ଆହୁରି ଏଇଭଳି ଫିଲ୍ମ, ଭଲ ଭଲ କଣ୍ଟେଣ୍ଟ ଫିଲ୍ମ ନିଶ୍ଚୟ ଓଡ଼ିଆ ଫିଲ୍ମ ବାହାରକୁ ଯିବ। ଆମ ଫିଲ୍ମ ପାନ୍ ଇଣ୍ଡିଆ ଲେବୁଲ୍ରେ ରିଲିଜ୍ ହେବ। ଆମେ ଗର୍ବର ସହିତ କହିବା ଓଡ଼ିଆ। ଆମେ ଯେତେବେଳେ ଅଣ ଓଡ଼ିଆ ଲୋକଙ୍କୁ ଭେଟିବା, ସେତେବେଳେ କହିବା, ଦେଖ ଆମ ଓଡ଼ିଆ ଫିଲ୍ମ ହିରୋ, ଆମ ଓଡ଼ିଆ ଫିଲ୍ମ ହିରୋଇନ୍, ଇଏ ଆମ ଓଡ଼ିଆ ଫିଲ୍ମ, ଆମେ ହିନ୍ଦୀର ଡବିଂ ହେଇଛି, ହିନ୍ଦୀ, ସେମାନେ ହିନ୍ଦୀ ଫିଲ୍ମ ଦେଖୁଥିବେ, ଆମକୁ ଗର୍ବ ଲାଗିବ। କିନ୍ତୁ ବଡ଼ ଦୁଃଖର କଥା ଯେ ନବୀନ ପଟ୍ଟନାୟକ 20 କୋଟି ଟଙ୍କା ବର୍ବାଦ କଲେ ବଲିଉଡ଼ କଳାକାରମାନଙ୍କୁ ଆଣିକି। ସେଇ ପଇସା ଯଦି ଆମ ଓଡ଼ିଶାରେ ରହିଥାନ୍ତା, ହୁଏତ ଆମ ଗରିବ ଲୋକଙ୍କ ସେବାରେ ଲାଗିଥାନ୍ତା। ଯଦି ସେଇ ପଇସା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଲଗାଯାଇଥାନ୍ତା, ସେତିକି ପଇସାରେ ଗୋଟେ ହାଇ ବଜେଟ୍ର ଫିଲ୍ମ ହେଇଥାନ୍ତା ପାନ୍ ଇଣ୍ଡିଆ ଲେବୁଲ୍ର। କିନ୍ତୁ ସେଇଟା ହେଉନାହିଁ। ନବୀନ ପଟ୍ଟନାୟକ ସେତିକି ସପୋର୍ଟ କରୁନାହାନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଓଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଭଉଣୀମାନଙ୍କୁ ମୋର ଅନୁରୋଧ, ଓଡ଼ିଆ ଫିଲ୍ମ ଦେଖନ୍ତୁ। ଯେତିକି ହଲ୍ ବନ୍ଦ ହେଇଯାଏ, ତାକୁ ଓପନ୍ କରାଯାଉ। ବହୁତ ଗୁଡ଼ିଏ ହଲ୍ ଗାଁ ଗହଳିର ମାନେ ଅଛି, ସେ ତାକୁ କିଏ ସୋଫା ସେଟ୍ କଲାଣି, କିଏ ତ ମଣ୍ଡପ କଲାଣି। ଏଇସବୁ ହଲ୍ ଓପନ୍ ହେବାର ଅଛି। ତେବେ ମୋର ଏଇ ବ୍ଲଗ୍ର ଏତିକି ଶେଷ କରୁଛି ମୁଁ। ମୋ କଥାକୁ ନିଶ୍ଚୟ ଆପଣ ଧ୍ୟାନ ଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।